ମୁଁ ଜଣେ ତ୍ରିବେଣୀ ଗ୍ରୁପ୍ କମ୍ପାନୀ ମାଲିକ, ମୋର 4 କମ୍ପାନୀ, ପ୍ରାଇଭେଟ୍ ଲିମିଟେଡ଼୍ କମ୍ପାନୀ, ମୁଁ ନିଜର ତ୍ରିବେଣୀ ଗ୍ରୁପ୍, ଆଜ୍ଞା, ମୋ ଘରୁ 25 ଲକ୍ଷ ଟଙ୍କା ବାହାରିଛି। ସେ 25 ଲକ୍ଷ କେଉଁଠୁ ଆସିଛି କ'ଣ ଅଛି ମୁଁ ଅଲରେଡ଼ି ସେମାନଙ୍କୁ ବୁଝେଇ ଦେଇଛି, କାହାକୁ, ଆପଣଙ୍କର ଭିଜିଲାନ୍ସ ବାଲାକୁ, ମୋର କାଗଜପତ୍ର ତାଙ୍କୁ ଦିଆଯାଇଛି, ଆଉ କିଛି ନାହିଁ। ନାଇଁ କନସେସନ୍, ମୋର ଇଣ୍ଡଷ୍ଟ୍ରି ଅଛି, ମା କନସେସନ୍ ଅଛି, ଟ୍ରେଡିଂ ଅଛି, ମୋର 4 କମ୍ପାନୀ ଅଛି, ଆଜ୍ଞା। ମୋ ପଇସା ଆଜ୍ଞା, ତାଙ୍କର କି ପଇସା ଅଛି, ତାଙ୍କର କିଛି, ଆଜ୍ଞା ଆଜ୍ଞା, ହଁ ଆଜ୍ଞା, ପ୍ରୁଫ୍ ଦେଖେଇଛି, କହିଛି, ପ୍ରମାଣ ବି କରିଦେଇଛି। ସିଏ ଟଙ୍କା ମୋର ବି ନୁହଁ, ମୋର ଜଣେ ସାଙ୍ଗ ତା ବାପାର ଶ୍ୱଶୁର ଜମି ବିକିକି ଅଧା ପଇସା ଆଣିକି ଆସିଛି, ରଖିଛି, ଆଜି ଯାଇଛି ଜମି ରେଜିଷ୍ଟ୍ରି କରି ଆସିବ, କାଗଜପତ୍ର ପଟା ସହକାରେ ଭିଜିଲାନ୍ସକୁ ଦେଖାହେଇଛି। ମୋର ସାନ ଭାଇ ଭଳିଆ ଗୋଟେ ସାଙ୍ଗ, ସେ ଦିଲ୍ଲୀରେ ରୁହେ, ତା'ର ଶ୍ୱଶୁର ଜମି 63 ଲକ୍ଷ ବିକୁଛି, ସେ ଆଜି ମୋ ଘରେ 2-4 ଦିନ ହେଲା ଏ 25 ଲକ୍ଷ ରଖିଯାଇଥିଲା, ଆଜି ଆସି ତାଙ୍କୁ ବୁଝେଇଲା, ଦେଖେଇଲା, ସେ ପାର୍ଟି ସହିତ କଥା କରେଇଲା, ଯେଉଁ ପାର୍ଟି କ୍ୟାସ୍ ଦେଇଛନ୍ତି, ଆଜି ତାଙ୍କ ରେଜିଷ୍ଟ ଚାଲିଛି ଚରମ୍ପାରେ, ବାକି ପଇସା ଆଜ୍ଞା ଆଜ୍ଞା, ସିଏ ବି କ୍ଲିଅର୍ ହେଇଯାଇଛି, ଏମିତି କିଛି ନାହିଁ। ସିଏ ଏଠି ରୁହେନି, ସିଏ ଏଠି ରୁହେନି, ସେ ଦିଲ୍ଲୀରେ ରୁହେ, ସେ ପାର୍ଟି ଦେଇଥିଲା, ସେ ରେଜିଷ୍ଟ ହେଲା ପରେ ପଇସା ନେବ, ନା ସେ ଦିଲ୍ଲୀରେ ରୁହେ, ଓଡ଼ିଶା ଲୋକ ନେଲେ, ସେ ଦିଲ୍ଲୀ ଲୋକ, ସିଏ ପୁରା ଆଡ୍ରେସ୍ ତା ଡିଟେଲ୍ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ଲେଖିକି ନମ୍ବର ଦେଇ କଥା କରି ଯାଇଛି, ଆଜ୍ଞା। ମୁଁ କହିଲା ଭାଇ ଘରେ ଥାଉ, ସେମାନେ ଆଜି ଆଉ କିଛି ପଇସା ଦେବେ ଦେଲେ ସେ ତା ନେବ, ତା ଶ୍ୱଶୁର ସିଏ ଆଜି ରେଜିଷ୍ଟ୍ରି କରୁ ଚରମ୍ପାରେ ତାଙ୍କ ଲ୍ୟାଣ୍ଡ ଦେବି, ପ୍ରମାଣ ସେ ଦେବ, ଆଉ କିଏ ଦେବ, ଯିଏ ରଖି ସେ ଦେବ, ନାଇଁ ସିଏ ମୋ ଘର କାହା କରେଇଥିଲା। ଜୟ ଜଗନ୍ନାଥ, ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ, କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ଠୋ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।